मनोजगर्भमोचनं विशाललोललोचनं विधूतगोपशोचनं नमामि पद्मलोचनं करारविन्दभूधरं स्मितावलोकसुन्दरं महेन्द्रमानदारणं नमामि कृष्णवारणं नमामि कृष्णवारणं नमामि कृष्णवारणं नमामि कृष्णवारणं नमामि कृष्णवारणं। श्रीमद्भागवत महापुराण दशम स्कंध तृतीय अध्याय। तृतीये कंसनाश पाई कृष्ण देवकी गर्भे जाई रहिले जानी सर्वदेव देवकी बोधि कले स्तव। श्रीशुक उवाच शुक बोलन्ति शुण राय असुर कला महाभय दूत पेशिला चारिदिगे विश्वासी दानवंक संगे कंसर घेनी मित्रपण आसी मिलिले जणे जण चाणूर तृणावर्त वीर मुष्टिक अघासंडासुर द्विविध नामेण वानर प्रलंबा बका बसासुर पूतना नामेण राक्षसी आगे मिलिला वीर केशी बेगे मिलिला जरासुर बाण नारक बेनी वीर एमंते कही बई केते कंसर मित्र छंती जेते सबुको बसाई आसने कंस कहई खेद मने शुण सकल वीरमणि मोहर कर्म फल बाणी नारदे कही गले मोते जदुकु न जीवु परते जेते मोहर विश्वास जदुकु बेगे कर नाश शुणी असुरे पर जोड़ी जेसने समुद्र उछोड़ी जदुकु देले कष्ट मान जहु रखिबे भगवान जादवे असुरंक डरे पलाई गले देशांतरे केकुरु नगरे पशिले पंचाल देशे के लुचिले विदर्भ निषध कोशले पशिले जीवन विकले जे अबा जाई न पारिले कंसरे शरण पशिले केहु सेवक पणे दास काहाकु देला लोह पास एमंते बरसे पुरिला पुणी देवकी प्रसविला प्रहरी जणाइला जाई शुणी धाइला रोष बही देवकी निकटे मिलिला कोणु बालक उछोड़िला बेनी चरण धरी करे बुलाई पिटिला शिलारे एमंत बरसे बरस छपुत्र कला कंस नाश देखिण देवकी विकल सदय हेले आदि मूल अनंत रूप धरी हरि देवकी गर्भे वास करी ए रूपे अनंत प्रकाश गर्भ होइला 8 मास देवकी निज देह चाई विकले निश्वास छाड़ई केते पातक कली पूर्वे पुणी होइला आसी गर्भे केते सहिबी गर्भ कष्ट
ବିଧାତା କଲା ମୋତେ ହଟ। ଗର୍ଭେ ଧରିବି 10 ମାସ, କୋଳେ ଧରିତେ ନାହିଁ ଆସ। ଏମନ୍ତ ବିଚାରିବି କଳ, ନୟନୁ ବହେ ଅଶ୍ରୁ ଜଳ। ଦାସ ବତ୍ସଳ ଭଗବାନ, ଜାଣିଲେ ଦେବକୀର ମନ। ଦୁର୍ଗାଙ୍କୁ ନିକଟେ ବସାଇ, କହନ୍ତି ପ୍ରଭୁ ଭାବଗ୍ରାହୀ। ଅମ୍ବିକା ଶୁଣ ମୋ ଉତ୍ତର, ବହନ ଯାଅ ମଞ୍ଚପୁର। ମଥୁରା କଂସ ବନ୍ଦୀ ଘରେ, ମିଳିବୁ ପ୍ରଥମ ପ୍ରହରେ। ବନ୍ଦୀ କରିଛି କଂସ ରାଏ, ଏକ ସାଙ୍କୋଳି ବେନି ପାଏ। ବସୁଦେବକୁ ଯେତେବେଳେ, ଧରି ଆଣିଲା କଂସ ବଳେ। ତାହାର ପତ୍ନୀ ନନ୍ଦ ଘରେ, ଯାଇ ଲୁଚିଲା କଂସ ଡରେ। ରୋହିଣୀ ନାମେ ବିଦ୍ୟମାନ, ତାହାର ଗର୍ଭ ଅଛି ଶୂନ୍ୟ। ଦେବକୀ ଦେବୀ ନିଦ୍ରା କାଳେ, ଗର୍ଭ ହରିବୁ ଯୋଗ ବଳେ। ମିଳିବୁ ନନ୍ଦ ଘରେ ଯାଇ, ରୋହିଣୀ ଗର୍ଭେ ତାହା ଥୋଇ। ଜନ୍ମିବୁ ଯଶୋଦା ଉଦରେ, ମୁଁ ପୁଣି ଯିବି ମଞ୍ଚପୁରେ। ଦେବକୀ ଗର୍ଭେ ହେବି ଜାତ, ମୋତେ ଘେନିଣ ଯିବେ तात। ତୋତେ ଆଣିବେ ମୋତେ ଥୋଇ, ଏକଥା ନ ଜାଣିବେ କେହି। ଏମନ୍ତ କଂସର ମରଣ, ହସି କହନ୍ତି ନାରାୟଣ। ମଞ୍ଚେ ହୋଇବୁ ତୁ ଯେ ଜାତ, ଜଗତେ ହୋଇବୁ ବିଖ୍ୟାତ। ସର୍ବେ କରିବେ ତୋତେ ପୂଜା, ଅନେକ ଦେବେ ବଳି ଭୋଜା। ଭକତେ ହୋଇବୁ ପ୍ରସନ୍ନ, ଅନେକ ହେବ ତୋର ନାମ। ମାୟା ବିଜୟା ଭଦ୍ରକାଳୀ, ଚଣ୍ଡିକା କୁମୁଦା କଙ୍କାଳୀ। କନ୍ୟକା କୃଷ୍ଣା ଯେ ମାଧବୀ, ଈଶାନୀ ଶାରଦା ବୈଷ୍ଣବୀ। ଦୁର୍ଗା ଅମ୍ବିକା ନାରାୟଣୀ, ଏକୁ ଅନେକ ନାମ ଭଣୀ। ଗ୍ରାମ ଗ୍ରାମକେ କରି ସ୍ଥାନ, ପୂଜନ୍ତେ ହୋଇବୁ ପ୍ରସନ୍ନ। ଅନେକ ନାମ ତୋ ଜଗତେ, ଅନ୍ତ କରିବି ମୁହିଁ କେତେ। ପୂଜା କରିବେ ସର୍ବଜନେ, ରାଜା ପରଜା ସ୍ଥାନେ ସ୍ଥାନେ। ସ୍ତୁତି ପଠନ ମନ୍ତ୍ର ଧ୍ୟାନ, ଷୋଡ଼ଶ ଉପଚାର ମାନ। ଶୁଣ ବଚନ ଆଦି ମାତା, ଫେଡ଼ ଦେବକୀ ମନ ଚିନ୍ତା। ଦେବକୀ ଗର୍ଭୁ ୟାଙ୍କୁ ଆଣି, ପ୍ରବେଶ କରିବୁ ରୋହିଣୀ। ତାହାଙ୍କ ନାମ ସଂକର୍ଷଣ, ଲୋକରେ ହୋଇବ ପ୍ରମାଣ। ନାମ ହୋଇବ ବଳରାମ, ବଳେ ନୋହିବେ କେହି ସମ। ଶୁଣି ଆନନ୍ଦ ମନା ହୋଇ, ମର୍ତ୍ତେ ଚଳିଲେ ମହାମାଇ। ହରି ଆଦେଶ ଘେନି ଶିରେ, ମିଳିଲେ ମଥୁରା ନଗରେ। କଂସ ରାଜାର ବନ୍ଦୀ ଘରେ, ମିଳିଲେ ପ୍ରଥମ ପ୍ରହରେ। ରାତ୍ରେ ଦେବକୀ ନିଦ୍ରା କାଳେ, ଗର୍ଭ ହରିଲେ ଯୋଗ ବଳେ। ଅନନ୍ତ ଘେନି ମାୟା ବେଗେ, ଥୋଇଲେ ରୋହିଣୀର ଗର୍ଭେ। ଯାହା ସେ ଦୈବ ନିର୍ମିତ, ଦୁର୍ଗା ହୋଇଲେ ଗର୍ଭଗତ। ମିଳିଲେ ନନ୍ଦ ଘରେ ଯାଇ, କୃଷ୍ଣ ଜନ୍ମକୁ ବାଟ ଚାହିଁ।
ଦେବକୀ ଗର୍ଭ ଯହୁଁ ଗଲା, ଲୋକେ ବୋଇଲେ ଉଭେଇଲା। ଭଲଟି କଲେ ନାରାୟଣ, ଦେବକୀ ନ ପାଉ କଷଣ। ଥକେ ବୋଇଲେ ଭଲ ହେଲା, କଂସର ଡରେ ପଳାଇଲା। ପଡ଼ୁଏ ଦେବକୀ ଭିଆଣ, କେବଲେ କର୍ଣ୍ଣେ ତା ନ ଶୁଣ। ଏଡ଼େ ମଡ଼ିଛି ଅଛି କାହିଁ, କେବଲେ ମୁଖ ତା ନ ଚାହିଁ। କାନ୍ଦିକେ ହୁଅନ୍ତି ବିକଳ, କେବଲେ ରଖ ଆଦି ମୂଳ। ଦେବକୀ ମନର କଷଣ, ଜାଣିଲେ ପ୍ରଭୁ ନାରାୟଣ। ତେଜିଲେ ଜଳଧି ଶୟନ, ମଥୁରା ମିଳିଲେ ବହନ। ବସୁଦେବର ଦେହେ ଯାଇ, ପଶିଲେ ଜ୍ୟୋତି ରୂପ ହୋଇ। ବିଷ୍ଣୁର ତେଜ ପରଚଣ୍ଡ, ଯେହ୍ନେ ଉଦିତ ମାରତଣ୍ଡ। ଅମର ଗୁରୁ ଲଗ୍ନ ବେଳେ, କାନ୍ତ କାମିନୀ ଏକ ମେଳେ। ଜଗତ ମଙ୍ଗଳ ପୁରୁଷ, ଦେବକୀ ଉଦରେ ପ୍ରବେଶ। ଉଦୟ କାଳେ ଯେହ୍ନେ ଶଶୀ, ପୂର୍ବ ଦିଗକୁ ପରକାଶୀ। କୃଷ୍ଣଙ୍କୁ ଧରିଣ ଉଦର, ଦେବକୀ ଦିଶିଲା ସୁନ୍ଦର। ଅନ୍ଧାର ବନ୍ଦୀ ଘରେ ତେଜ, ଯେହ୍ନେ ଉଦିତ ଗ୍ରହରାଜ। ଦେବକୀ ଗର୍ଭବାସ କଥା, ଶୁଣି ପାଇଲା କଂସ ବ୍ୟଥା। ଭୟେ ଚକିତ ମନେ ଛନ, ମିଳିଲା ଦେବକୀ ଭୁବନ। ସାତକ ବାଟ ଫେରାଇଲା, ଅନ୍ଧାର ଘରକୁ ଚାହିଁଲା। ଉଦୟ ହୋଇ ନିଶାକର, ଯେହ୍ନେ ନା ସହିତ ମଘୋର। ଦେଖି ଚକିତ କଂସ ମନେ, ଭାଳି ବୋଲଇ ଭୟ ଛନେ। ନିଶ୍ଚୟ ହୋଇଲା ମରଣ, ଏତ ଅନାଦି ନାରାୟଣ। ଗର୍ଭେ ବିଜଏ ବ୍ରହ୍ମ ରାଶି, ଏ ମୋର କାଳ ଦଣ୍ଡ ଫାଶି। ଜୀବନ ନାଶିବ ମୋହର, ଦେବକୀ ବଡ଼ଇ ସୁନ୍ଦର। ଏ ଯେତେ ଗର୍ଭ ପ୍ରସବିଲା, ଏମନ୍ତ ବେଳେ ନ ଦିଶିଲା। କି ବୁଦ୍ଧି କରିବଇ ଆଜ, ହେଳାରେ ହରାଇବି କାର୍ଯ୍ୟ। ହସ୍ତରେ ଅଛି ମୋ ଉପାୟ, ଛାଡ଼ିଲେ ନ ପାଇବି ଥୟ। ଦେବକୀ ପକାଇବି ମାରି, ଗର୍ଭ ନାଶିବି ପେଟ ଚିରି। ପୁଣି ବିଚାରୁ ଅଛି ମନେ, ଏ କର୍ମ କରିବି କେଶନେ। ଜୀବନ ପାଇଁ ଏଡ଼େ ପାପ, କରି ପାଇବି ମନେ ତାପ। ଜୀବ ମାରଣେ ସୁଖ ନାହିଁ, ନରକେ ପଡ଼ିବି ନା ଯାଇ। ପାପଙ୍କ ମଧ୍ୟେ ପରମାଦ, ସ୍ତ୍ରୀ ଗର୍ଭିଣୀ ଶିଶୁ ବଧ। ଏ ତିନି କର୍ମ ଯେ କରନ୍ତି, ଜୀବନ ଥାଉ ସେ ମରନ୍ତି। ଜୀବନ ଛାଡ଼ିବାର କାଳେ, ନିନ୍ଦିତ ବୋଲନ୍ତି ସକଳେ। ଇହଲୋକରେ ଅପଯଶ, ମରଣେ ନରକେ ପ୍ରବେଶ। ଏମନ୍ତ ମନେ ବିଚାରିଲା, ଖଡ଼ଗ ଘେନି ବାହୁଡ଼ିଲା। ମିଳିଲା ନିଜପୁରେ ଯାଇ, ଭାଳଇ ଚଉଦିଗ ଚାହିଁ। ହରିଙ୍କି କଲା ମହାଭୟ, କ୍ଷଣ କ୍ଷଣକେ କମ୍ପେ କାୟ। ଆସନ ଶୟନ ଭୋଜନେ,
ସ୍ନାନ ମାର୍ଜନ ଜଳପାନେ ଗୋଡ଼ାଇଛନ୍ତି ଯେହ୍ନେ ହରି କମ୍ପଇ ମହାଭୟ କରି ବୃକ୍ଷ କାନନ ବନଗିରି ସକଳ ମଣେ ନର ହରି ଏମନ୍ତେ ରଜନୀ ହୋଇଲା ଘୋର ତିମିର ପ୍ରବେଶିଲା ବ୍ରହ୍ମା ଶଙ୍କର ମୁନି ମେଳେ 33 କୋଟି ଦେବ ବଳେ ମିଳିଲେ ମଥୁରା ନଗରେ ଦେବକୀ ଦେବୀ ବନ୍ଦୀ ଘରେ ପ୍ରଣାମ କଲେ ଜଣେ ଜଣେ ଶ୍ରୀକୃଷ୍ଣ ଜନନୀ ଚରଣେ ଗର୍ଭକୁ ଚାହିଁ ଗଙ୍ଗାଧର ସ୍ତୁତି କରନ୍ତି ବେଦବର ବାସବ ଆଦି ଦିଗପତି ଯେ ଯାହା ମତେ କଲେ ସ୍ତୁତି ଜୟ ଗୋବିନ୍ଦ ଦାମୋଦର ସତ୍ୟବଚନ ସ୍ୱାମୀ ତୋର ଆବରି ଅଛୁ ତିନି ସତ୍ୟ ସୃଷ୍ଟିର ଆଦି ମଧ୍ୟ ଅନ୍ତ ସତେ ତୁ ପାଳୁ ବସୁନ୍ଧରି ତୋର ଭିଆଣ ନରହରି ସତେ ବ୍ରହ୍ମାଙ୍କୁ କଲୁ ଜାତ ସତ୍ୟ ସ୍ୱରୂପ ତୁ ଅଚ୍ୟୁତ ସତ୍ୟର ହେଉ ତୁ ହି ସତ୍ୟ ସତ୍ୟ ବଚନ ସତ୍ୟ ନେତ୍ର ସତ୍ୟ ତୋହର ଆତଜାତ ଆମ୍ଭେ ଜାଣିଲୁ ତୋର ସତ୍ୟ ଅସାଧୁ ମାରି ସତ୍ୟ ପାଳ ତୋହର ଶରଣ ସକଳ ସଂସାର ମଧ୍ୟେ ଦେହ ବୃକ୍ଷେ ଏଥେ ତୁ ମିଳିଲୁ ପ୍ରତ୍ୟକ୍ଷେ ବୃକ୍ଷର ଯେତେ ଗୁଣମାନ ଶରୀରେ ତୋହର ଭିଆଣ ଏକଇ ବୃକ୍ଷ ବେନି ଫଳ ଚତୁର ରସ ତିନି ମୂଳ ପଞ୍ଚଶିକଡ଼ ତଳେ ଗଣ୍ଠି ଆତ୍ମା ଏହାର ଷଡ଼ଗୋଟି ସାତ ବକଳ ଦେହେ ଜଡ଼ି ଅଷ୍ଟମ ତାଳେ ଛନ୍ତି ବେଡ଼ି ଗଣ୍ଠି ସ୍ୱଭାବେ ନବନେତ୍ର ବିସ୍ତାର ହୋଇ 10 ପତ୍ର ଉପରେ ଛନ୍ତି ବେନି ପକ୍ଷୀ ଏମନ୍ତ ବୃକ୍ଷ ଦେହେ ଲକ୍ଷୀ ମୁନି ବୋଲନ୍ତି ରାଏ ଶୁଣ ଦେହେ କହିବା ବୃକ୍ଷ ଗୁଣ ବୃକ୍ଷର ପ୍ରାୟ ଦେହ ଏକ ଫଳ ଯୋଡ଼ିଏ ଦୁଃଖ ସୁଖ ତାମସ ରଜ ସତ ଗୁଣ ଏହାର ମୂଳଟି ପ୍ରମାଣ ଧର୍ମ ଅର୍ଥ ଯେ କାମ ମୋକ୍ଷ ଏ ଚାରି ରସଟି ପ୍ରତ୍ୟକ୍ଷ ଶବଦ ରୂପ ରସ ଗନ୍ଧ ସ୍ପରଶ ପଞ୍ଚମୂଳ ଛନ୍ଦ ଜନ୍ମ ହୋଇଣ ଦେହ ବହି ବାଳୁତ ରୂପେଣ ବଢ଼ଇ ତରୁଣ ବୃଦ୍ଧ କ୍ଷୟ ମୃତ୍ୟୁ ଆତ୍ମବିକାର ଷଡ଼ ହେତୁ ଚର୍ମ ଶୋଣିତ ମାଂସ ମେଦ ଅସ୍ଥି ମଜା ଯେ ଶୁକ୍ର ଛନ୍ଦ ଶପଥ ବକଳ ଏହାର ମୁନି କହନ୍ତି ଜ୍ଞାନ ସାର ଭୂଜଳ ଅନଳ ସମୀର ଖମନ ବୁଦ୍ଧି ଅହଙ୍କାର ଏ ଅଷ୍ଟ ଡାଳଟି ଏହାର ନବମ ଛିଦ୍ର ନବଦ୍ୱାର 10 ଇନ୍ଦ୍ରିୟ ପତ୍ର ଲେଖି ଜୀବ ପରମ ବେନି ପକ୍ଷୀ ଏମନ୍ତ ବୃକ୍ଷ ରୂପ ବହି ଉଶ୍ୱାସ କର ନାଥ ମହି ଜଗତ ତୋର ତହୁଁ ଜାତ ଲୟ ପାଳନ ଜଗନ୍ନାଥ ତୋର ମାୟାରେ ମୂର୍ଖ ଜନ
ଆତ୍ମାକୁ ଦେଖନ୍ତି ସେ ଭିନ୍ନ, ଜ୍ଞାନୀଏ ଦେଖନ୍ତି ସେ ଏକ, ମାୟାରେ ଦିଶୁ ତୁ ଅନେକ। ତୁ ଏ ସଂସାର ଦୁଃଖ ନାଶେ, ଶରୀର ବହୁ ନାନା ଅଂଶେ। ସାଧୁଙ୍କୁ ଦିଶୁ ତୁ ନିର୍ମଳ, ଖଳ ଲୋଚନେ ଚମକାର। ଯେ ତୋର ପାଦେ ପଦ୍ମନାଭ, କରନ୍ତି ଆତ୍ମଜ୍ଞାନେ ଭାବ। ତୋହର ନାମ ନାବ କରି, ହେଳେ ତରନ୍ତି ଭବ ବାରି। ଭନାଥ କମଳ ଲୋଚନ, ମାୟାରେ ମୋହୁ ପ୍ରାଣୀ ମନ। ଯେ ତୋର ନାମ ନ ଭଜନ୍ତି, ମାୟା ପଟଳେ ବଣା ହୁଅନ୍ତି। ତୀର୍ଥ ସେବନ ଦାନ ତପେ, ଧରିଲୁ ବୋଲୁଥାନ୍ତି ଥୋକେ। କରନ୍ତି ସିଦ୍ଧଙ୍କ ଉପାଏ, ଭେଦନ୍ତି ବ୍ରହ୍ମଲୋକ ଯାଏ। ତୋ ପାଦେ ନ କରି ଆଦର, ହୃଦେ ବହନ୍ତି ଅହଙ୍କାର। ତହୁଁ ପଡ଼ନ୍ତି ଦେହ ଘେନି, ଜନ୍ମ ହୁଅନ୍ତି ପଶୁ ଯୋନି। ଯେ ତୋର ତହିଁ ମିତ୍ର ପଣେ, ଚିତ୍ତ ଖଟାନ୍ତି ଅନୁକ୍ଷଣେ। ନିର୍ଭୟେ ବୁଲନ୍ତି ସଂସାରେ, ନୃତ୍ୟ କରନ୍ତି ଯମଶିରେ। ସତ ନିର୍ମଳ ଗୁଣ ଧରୁ, ଭକ୍ତଙ୍କ ପାଇଁ ଅବତରୁ। ତପ ସମାଧି ଯୋଗ କ୍ରିୟା, ବେଦେ କହନ୍ତି ମୁନି ଯାହା। ତୋ ଆରାଧନୁ ନାହିଁ ଅନ୍ୟ, ତୁ ପୁରି ଅଛୁ ସ୍ଥୂଳ ଶୂନ୍ୟ। ତୁ ଯେବେ ନହିବୁ ଜଗତେ, ଅଜ୍ଞାନ ନାଶିବୁ କେମନ୍ତେ। ଯେ ତୋତେ ଯେମନ୍ତେ ଚିନ୍ତଇ, ଗୁଣ ପ୍ରକାଶୁ ଦେହ ବହି। ତୋ ଜନ୍ମ ଗୁଣ କର୍ମ ମାନ, ସଂଖ୍ୟା କେ କରୁ ଭଗବାନ। ମନ ବଚନେ ହେ ନ ଜାଣି, କେବଳ ବେଦେ ପରିମାଣି। ଶ୍ରବଣେ ତୋର ନାମ ଶୁଣି, ତୋ ରୂପ ହୃଦେ ପରିମାଣି। ତୋ ପାଦ ପୂଜାର ବିଧାନ, ଏଣେ ଯେ ହୁଅନ୍ତି ସାବଧାନ। ଜନ୍ମ ମରଣ ତାଙ୍କ ନାହିଁ, ଏମନ୍ତ ପ୍ରଭୁ ଭାବଗ୍ରାହୀ। ତୋହର ପାଦ ରଜ ଦେଇ, ଉଶ୍ୱାସ କର ନାଥ ମୋହି। ସ୍ୱର୍ଗେ ବସିବୁ ପଦ୍ମନାଭ, ତହିଁ ଦେଖିବୁ ତୋର ପାଦ। ଏ ତୋର ଦେହ ବନ୍ତପଣ, ଏବେ ଜାଣିଲୁ ନାରାୟଣ। ମନୁଷ୍ୟ ଲୀଳା ଏ ତ ସଧ, ଯାରୂପ ନ ଜାଣନ୍ତି ବେଦ। ମତ୍ସ୍ୟ କଚ୍ଛପ ନରସିଂହ, କୋଳ ବାମନ ହଂସ ହୟ। ରାଜନ ଋଷି ଦେବ ବଂଶେ, ଜନ୍ମ ତୁ ହେଉ ଯୋଗ ଅଂଶେ। ତିନି ଭୁବନ ଦୁଃଖ ରାଶି, ଆମ୍ଭଙ୍କୁ ପାଳୁ ବ୍ରହ୍ମ ରାଶି। ଅବନୀ ଭାରା ଏବେ ହର, ଭୋନାଥ ଶରଣ ତୋହର। ଏମନ୍ତେ ପାହିଲା ରଜନୀ, ଦେବକୀ ମୁଖ ଚାହିଁ ଭଣି। ତୋର ଉଦରେ ଜଗନ୍ନାଥ, ଭାଗ୍ୟରେ ହୋଇଲେ ଉଦିତ। ଶୁଦ୍ଧ ଚୈତନ୍ୟ ଅଂଶ ଘେନି, ପ୍ରକାଶ ହୋଇବେ ମେଦିନୀ। କଂସର ଭୟ ଛାଡ଼ ଆଇ, ମରଣ ଇଚ୍ଛା କଲା ସେହି। ଜଗତ ରଖିବେ ତୋ ସୁତ, ଅଚ୍ୟୁତ ମହିମା ଅନନ୍ତ। ଅରୁଣ ତେଜ ପ୍ରକାଶିଲା,
ଦେବଙ୍କୁ ଉଚ୍ଚାଟ ଲାଗିଲା। ବ୍ରହ୍ମା ଶଙ୍କର ଆଦି କରି ଦେବେ ଚଳିଲେ ଯେଝା ପୁରୀ। ଶ୍ରୀହରି ଚରଣେ ମୋ ଚିତ୍ତ ସୃଜନ ହିତେ କଲି ଗୀତ। ଦଶମ ସ୍କନ୍ଧେ ହୁ ବାଣୀ ଶୁଣି ନିର୍ମଳ ହୁଅ ପ୍ରାଣୀ। ପୁରାଣ କରି ଗୀତ ରସ କହିଲା ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ଗର୍ଭଗତ ବିଷ୍ଣୋର୍ବ୍ରହ୍ମାଦିକୃତ ସ୍ତୁତିର୍ନାମ ତୃତୀୟ ଅଧ୍ୟାୟ। ହରି ଶରଣଂ ହରି ଶରଣଂ ହରି ଶରଣଂ ହରି ଶରଣଂ। ଗୁରୁ ଶରଣଂ ଗୁରୁ ଶରଣଂ ଗୁରୁ ଶରଣଂ ଗୁରୁ ଶରଣଂ। ବାବା ଶରଣଂ ବାବା ଶରଣଂ ବାବା ଶରଣଂ ବାବା ଶରଣଂ।